ରାଧେ ରାଧେ, ହରେ କୃଷ୍ଣା, ଜୟ ଜଗନ୍ନାଥ। ଆଉ ଆପଣମାନେ ବୁଝିପାରୁଥିବେ ମୋ କଥାରୁ କି ମୁଁ ଏବେ ନା କେଉଁଠି। ତ ହଁ, ଆପଣମାନେ ଠିକ୍ ବୁଝିଛନ୍ତି, ମୁଁ ଏଇନା ବୃନ୍ଦାବନରେ ଆଉ ଏଇଟା ରହିଛି ମୋ ରୁମ୍ଟା। ମୁଁ ଆପଣଙ୍କୁ ଦେଖାଉଛି। ଏଇଟା କିଛି ରହିଛି, ରୁଲ୍ସ ଯାକ ରହିଛି, ଯେଉଁଟାକି ଆମକୁ ମାନିବାକୁ ପଡ଼ିବ, ନହେଲେ ଫାଇନ୍ ଦେବାକୁ ପଡ଼ିବ। ଫିର୍ ଏଠି ରହିଛି ଲାଟ୍ରିନ୍ ବାଥରୁମ୍, ଏସି ବି ଲାଗିଛି, ବହୁତ ଭଲ ବଜେଟ୍ରେ ମିଳିଯିବ ସେଠି। ତାପରେ ଏଇଠି ରହିଲା ଆମ ବାଲକୋନିର ଡୋର୍ଟା ବନ୍ଦ ଅଛି, କାହିଁକି ନା ଏଠିର ବି ରିଜନ୍ ଅଛି। ଏଠି ବୃନ୍ଦାବନରେ ଜାଣିଛନ୍ତି, ବହୁତ ବାନର ଥାଆନ୍ତି। ତ ଏପଟୁ ବାନର ଆସିକି ତୁମ ସାମାନଟାକୁ ନଷ୍ଟ କରିଦେବେ ଯଦି ବନ୍ଦ ନ ରହୁଛି। ତ ଚାଲନ୍ତୁ, ଫ୍ରେଶ୍ ହେଇକି ବାହାରି ପଡ଼ିବା କିଛି ବୃନ୍ଦାବନର କେଉଁ ଗୋଟେ ପୁରାତନ ମନ୍ଦିରକୁ। ତ ମୁଁ ପହଞ୍ଚି ଯାଇଛି। ଏଇଟା ହେଉଛି ଗୋପୀନାଥ ମନ୍ଦିର, ବହୁତ ପୁରାତନ। ଆଉ ଭିତରେ ଯେହେତୁ ମୋବାଇଲରେ ଆଲାଉ ନଥିଲା, ମନ୍ଦିର ଭିତରେ ଥିଲା କିନ୍ତୁ ଭଗବାନଙ୍କ ପାଖରେ ନଥିଲା, ତ ସେଥିପାଇଁ ଖାଲି ମୁଁ ମନ୍ଦିରର ଚାରିଆଡ଼େ କ୍ୟାମେରାଟା ଟିକେ ବୁଲେଇ ଦେଲି। କିନ୍ତୁ ଆପଣମାନଙ୍କୁ ଫିର୍ ବି ଦୂରରୁ ମୁଁ ଦର୍ଶନ କରାଇଦେବି। ତ ଏଇଠି ଦେଖିପାରୁଥିବେ, ଭଗବାନ ସେଠି ଅଛନ୍ତି। ମୁଁ ଜୁମ୍ କରିପାରୁନି, କିନ୍ତୁ ଦୂରରୁ ଦର୍ଶନ କରିଦିଅନ୍ତୁ। ଫିର୍ ଆମେ ପଳେଇଲୁ ଆଉ ଗୋଟେ ମନ୍ଦିର, ଯେଉଁଠିକି ମୁଁ ଜାଣିନି କ'ଣ କଥା ବି କହିଥିଲେ, ଶୁଣିଥିଲେ, କିନ୍ତୁ ମୁଁ ଭୁଲି ଯାଇଛି। ତାପରେ ସେଇଠୁ ଆମେ ପଳେଇଲୁ ନିଧିବନ। ନିଧିବନ ତ ଆପଣମାନେ ସମସ୍ତେ ଜାଣିଛନ୍ତି। ସେଠି ଶ୍ରୀକୃଷ୍ଣ ଭଗବାନ ତାଙ୍କ ଗୋପୀମାନଙ୍କ ସହିତ ଯେଉଁଠି ରାସ କରୁଥିଲେ ସେଠି। ଆଉ ଏମିତି ସବୁ ଜାଲି ଗେଟ୍ ଲାଗିଛି। ଏଇଟା ଯେଉଁ ଦେଖିପାରୁଛନ୍ତି, ସମସ୍ତେ ପ୍ରଣାମ କରୁଛନ୍ତି, ଏସବୁ ହେଉଛି ଗୋପୀମାନେ। ଏମାନେ ରାତିରେ ଗୋପୀ ହେଇକି ଭଗବାନଙ୍କ ସହିତ ରାସଲୀଳା କରନ୍ତି ବୋଲି କୁହାଯାଏ। ଏଠିର ସତ୍ୟତା ଏଇଆ। ତ ଏମିତି ଜାଲି ଲାଗିଛି କାହିଁକିନା ବାନର ଏଠି ବି ଅଛନ୍ତି, ସବୁଆଡ଼େ ବାନର ଅଛନ୍ତି। ତାପରେ ଦେଖିପାରୁଥିବେ କେତେ ଗହଳି ଆଉ ସମସ୍ତେ ପ୍ରଣାମ କରୁଛନ୍ତି। ସମସ୍ତେ ପ୍ରଣାମ କରିବା ଦରକାର। ସେମାନେ ଯେହେତୁ ଗୋପୀମାନେ କୃଷ୍ଣଙ୍କର ପ୍ରିୟ ସଖୀ, କୃଷ୍ଣ ଭଗବାନଙ୍କର ବହୁତ ପ୍ରିୟ। ଆପଣମାନେ ଭାବୁଥିବେ, ନିଧିବନରେ ଏ ଯାକ କବର କାହିଁକି? ତ ଏଇଟାର ବି ଗୋଟେ ସତ୍ୟ ରହିଛି। ଏଠି ଯେଉଁ ଭଗବାନ ରାସ କରନ୍ତି, ସେସବୁ ଯିଏ ଦେଖେ ସିଏ ଆଉ ସକାଳେ ନଥାଏ, ମିନ୍ସ ସେମାନଙ୍କର ଡେଥ୍ ହେଇଯାଏ ବୋଲି କୁହନ୍ତି। ତ ସେଇଠୁ ବାହାରିକି ଆମେ ଫିର୍ ବାହାରି ପଡ଼ିଲୁ ଲହି ମାର୍କେଟକୁ। ତ ଦେଖିପାରୁଥିବେ, ଏଠି ରାବଡ଼ି, ଲସି, ଦହି ପଣା ସବୁ କିଛି ମିଳେ। ଭଗବାନଙ୍କର ମୂର୍ତ୍ତି ଯାକ ମିଳେ ଆଉ ଗୋପାଳଙ୍କର ବହୁତ ସୁନ୍ଦର ସୁନ୍ଦର ପୋଷାକ ଯାକ ବି ମିଳେ ବହୁତ ଆଫୋର୍ଡେବଲ୍ ପ୍ରାଇସ୍ରେ। ସେଠି ବହୁତ ଲୋକ ଆଣନ୍ତି। ତାପରେ ଗୋପୀ ଡ୍ରେସ୍ କେମିତି ଆମେ ଭୁଲି ପାରିବା, ଯଦି ବୃନ୍ଦାବନ ଯାଇଛନ୍ତି? ଆଉ ଗୋପୀ ଡ୍ରେସ୍ ତ ସେଠି ବହୁତ ସାରା ଥିବ। ଗୋପୀମାନେ ତ ବହୁତ ସଜବାଜ ହେଇକି ଏମିତି ରହୁଥିଲେ। ତ ଦେଖିପାରୁଥିବେ, କୁନି ଝିଅର ଗୋପୀ ଡ୍ରେସ୍, ବଡ଼ ମାତାଜୀମାନଙ୍କର ଗୋପୀ ଡ୍ରେସ୍, ପ୍ରଭୁଜୀମାନଙ୍କ ପାଇଁ ବି ଥାଏ। ତ ଏଠି କିଛି ଏମିତି ଜଣେ ବସିଛନ୍ତି, ବଜାଉଛନ୍ତି। ଫିର୍ ଆମେ ପହଞ୍ଚି ଯାଇଥିଲୁ ରାଧା ଦାମୋଦର ମନ୍ଦିରରେ। ସେଠି ବି ଆପଣମାନେ ବହୁତ ସାରା ଭିଡ଼ ଥିଲା, ଆପଣମାନେ ଦେଖିପାରୁଛନ୍ତି। ଆଉ ବହୁତ କଷ୍ଟରେ ଆମର ଦର୍ଶନ ହେଲା। ଦର୍ଶନ ହେଲା ପରେ ଆମେ ପରିକ୍ରମା ଯେତେବେଳେ କରୁଛୁ, ତ ଆପଣ ଦେଖିଥିବେ, କବର ଯାକ ବହୁତ ସାରା ଅଛି ଏଇଠି ବି। ଆର ଷ୍ଟୋରି ମୁଁ ଜାଣିନି, କିନ୍ତୁ ଏଠି ଆଉ ଗୋଟେ ଷ୍ଟୋରି ଯେଉଁଟା ମୁଁ ଟିକେ ଜାଣିଛି, ଆଗକୁ କହିବି। ତ ଆପଣମାନେ ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି କି ନାହିଁ, କରିଦିଅନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଆପଣଙ୍କ ମତାମତ ବି ଜଣାନ୍ତୁ, ମୋ ଭିଡ଼ିଓ କେମିତି ଲାଗୁଛି, କ'ଣ କଲେ ଭଲ ରହିବ। ତାପରେ ଆମେ ପରିକ୍ରମା କଲୁ। ସେ ଭିତରେ ହିଁ ଏଠି ରହିଛନ୍ତି ପଞ୍ଚତତ୍ଵ ଭଗବାନ। ଆଉ ଯେଉଁ ଟ୍ରି ଯାକ ଦେଖୁଛନ୍ତି, ଏସବୁ ରିଏଲ୍ ନୁହଁ, ଏଇଟା ଆର୍ଟିଫିସିଆଲ୍ ଟ୍ରି ଯାକ। ଫିର୍ ପଞ୍ଚତତ୍ଵ ଭଗବାନ ଅଛନ୍ତି। ଏଠି ଲୋକମାନେ ଶାନ୍ତିରେ କୀର୍ତ୍ତନ କରୁଛନ୍ତି, ନାମ ଜପ କରୁଛନ୍ତି, ରାଧାଙ୍କର, ଶ୍ରୀକୃଷ୍ଣଙ୍କର ଗୁଣଗାନ କରୁଛନ୍ତି। ତାପରେ ଏଠି ରହିଲେ ଆମ ପ୍ରଭୁଜୀ, ଆମ ଗୁରୁଦେବ ଏସି ଭକ୍ତି ବେଦାନ୍ତ ସ୍ୱାମୀ ପ୍ରଭୁପାଦ। ଏଇଠି ଏଇଟା ରହିଛି ତାଙ୍କର କୁଟୀର। ଏଠି ରହିକି ତାଙ୍କେ ବହୁତ ସାରା ଜିନିଷ ଲେଖିଛନ୍ତି, ଲେଖିକି ଯାଇଛନ୍ତି ଆମମାନଙ୍କ ପାଇଁ କି ଆମେ ଭଗବାନଙ୍କୁ କେମିତି ପ୍ରାପ୍ତ କରିପାରିବା, ଭକ୍ତି ଆମକୁ କେମିତି ମିଳିବ। ତ ତାଙ୍କର ଦର୍ଶନ ବି ଆପଣମାନଙ୍କୁ କରିଦେଲି। ଏସବୁ ଦେଖନ୍ତୁ, କବର ଯାକ ରହିଛି। ମୁଁ ଜାଣିନି ଏସବୁର ହିଷ୍ଟ୍ରି, ତ ମୁଁ କିଛି କହିପାରିବିନି। ତ କୃଷ୍ଣ ପ୍ରେମ ପାଇବା ପାଇଁ, କୃଷ୍ଣଙ୍କର ଭକ୍ତି ଫିଲ୍ କରିବା ପାଇଁ ଆପଣମାନେ ଯଦି ଚାହୁଁଛନ୍ତି, ତାହେଲେ ଗୋଟେ ଥର ନିଶ୍ଚିତ ଭାବେ ବୃନ୍ଦାବନ ଆସନ୍ତୁ। ବୃନ୍ଦାବନ ଗୋଟେ ଜାଗା, ନର୍ମାଲ ଜାଗା ନାହିଁ। ଏଇଟା ଗୋଟେ ବହୁତ ମହାନ ପୁଣ୍ୟ ସ୍ଥାନ, ଯେଉଁଠି ଆପଣମାନଙ୍କୁ ଖାଲି ଭକ୍ତିର ଫିଲ୍ ହେବ, ଭଗବାନଙ୍କୁ କନେକ୍ଟେଡ଼ ହେଇପାରିବେ। ସେଠିର ଜାଗା ସବୁକିଛି ଭଗବାନ ସେଠି ତାଙ୍କ ଲୀଳା ଦ୍ୱାରା ଛାଡ଼ିକି ଯାଇଛନ୍ତି ଆମମାନଙ୍କ ପାଇଁ। ଆମ ଭଳିଆ ମଣିଷ ଜନ୍ମ ନେଇ ତାଙ୍କେ ସେସବୁ କାର୍ଯ୍ୟ କରିକି ଯାଇଛନ୍ତି, ଯେଉଁଠିକି ଆମେ କରିକି ଆମେ ତାଙ୍କ ପାଖକୁ ଯାଇପାରିବା। ତ ଥରେ ନିଶ୍ଚିତ ଭିଜିଟ୍ କରନ୍ତୁ। ତ ଏତିକି କହିକି ମୁଁ ରହିଲି ଆଜିକା ଭିଡ଼ିଓରେ। ତ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ ଭାବେ କରିଦେବେ। ରାଧେ ରାଧେ, ହରେ କୃଷ୍ଣ, ଜୟ ଜଗନ୍ନାଥ। ନେକ୍ସଟ ଭିଡ଼ିଓରେ ଦେଖା ହେବା। Bye bye.